ନମସ୍କାର, ହୋମ୍ ସେଫ୍ ମିନତିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ମସାଲେଦାର ଚୁଡ଼ା ଉପମାର ରେସିପି ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ରେ ଅଛନ୍ତି ତ ପେଜ୍କୁ ଫଲୋ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଆମେ କଢ଼େଇକୁ ଭଲ ଭାବରେ ଗରମ କରିବା ଲୋ ଫ୍ଲେମ୍ରେ। ସେଥିରେ ତେଲ ଏଡ଼୍ କରିବା। ତେଲ ଅଳ୍ପ ଗରମ ହେଲା ପରେ ସେଥିରେ ସୋରିଷ ଆଉ ଜିରା ଏଡ଼୍ କରିବା। ଜିରା ସୋରିଷ ଭଲ ଭାବରେ ଫୁଟିଲା ପରେ ଆମେ କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ରେ କାଟିକି ଏଥିରେ ଏଡ଼୍ କରିବା। କଞ୍ଚା ଲଙ୍କାକୁ ଅଳ୍ପ ସମୟ ଭାଜିବା। ଭାଜି ହେଲା ପରେ ଏଥିରେ ଆମେ ଭୃସଙ୍ଗ ପତ୍ର ଏଡ଼୍ କରିବା। ଭୃସଙ୍ଗ ପତ୍ର ଅଳ୍ପ ହିଁ ନେଇଛି, ବେଶୀ ନେଇନି, ବାସ୍ନା ପାଇଁ ଜଷ୍ଟ। ତାପରେ ଭୃସଙ୍ଗ ପତ୍ରକୁ ବି ଭଲ ଭାବରେ ଭାଜିଦେବା। ଭାଜିକି ଆମେ ଏଥିରେ ପିଆଜ ଏଡ଼୍ କରିବା। ପିଆଜକୁ ମୁଁ ପୁରା ଛୋଟ ଛୋଟ ପିସ୍ରେ କାଟିଛି, ଚୁନ ଚୁନ କରି ପୁରା କାଟିଛି, ଦେଖନ୍ତୁ। ତାପରେ ପିଆଜକୁ ବି ଭଲ ଭାବରେ ଭାଜିଦେବା। ଅଳ୍ପ ସମୟ ଭାଜିଲା ପରେ ଆମେ ଏଥିରେ ରସୁଣ ଏଡ଼୍ କରିବା। ରସୁଣକୁ ଛୋଟ ଛୋଟ, ରସୁଣ ତ ଛେଚି ଦେଇଛି ମୁଁ, ପୁରା କୁଟିନି, ଅଳ୍ପ ଛେଚି ଦେଇଛି। ତ ଗରମ ସେଥିର ଏଡ଼୍ କରିକି ଭାଜିଦେବା ଭଲସେ। ତାପରେ ଏଡ଼୍ କରିବା ଏଥିରେ ଆମେ ବାଦାମ ପିନଟ୍। ଏଡ଼୍ କରିକି ଭଲ ଭାବରେ ଟିକେ ଅଳ୍ପ ସମୟ ଭାଜିବା। ତାପରେ ଏଥିରେ ଏଡ଼୍ କରିବା ଟମାଟୋ। ଟମାଟୋ ମୁଁ 2ଟା ଟମାଟୋ ନେଇଛି। ଟମାଟୋରେ ପୁରା ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଯେତେବେଳେ ପର୍ଯ୍ୟନ୍ତ ଏଇଟା ଭାଜି ହେବ, ମାନେ ଅଳ୍ପ ସମୟ ଭାଜିଲା ପରେ ଆମେ ଏଥିରେ ଲଙ୍କାଗୁଣ୍ଡ ଅଳ୍ପ ଅଧା ଚାମଚ ଆଉ ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ ଆଉ ଗରମ ମସଲା ଆପଣଙ୍କ ପାଖରେ ଥିଲେ, ନହେଲେ ସବଜି ମସଲା ଏଡ଼୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ହେଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବା, ମାନେ ଘାଣ୍ଟି ଦେବା। ସେତେବେଳେ ପର୍ଯ୍ୟନ୍ତ ଆକୁ ଭାଜିବା ମସଲାକୁ, ଯେତେବେଳେ ପର୍ଯ୍ୟନ୍ତ ଆର ଟମାଟୋ ପୁରା ସିଝି ନ ଯାଇଛି। ଟମାଟୋ ସାଙ୍ଗରେ ବାଦାମ ବି ସିଝିଗଲା, ପୁରା ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଭଲ ଭାବରେ ମସଲା ତৈୟାର ହେଇଯାଇଛି, ମାନେ ରେଡ଼ି ହେଇଯାଇଛି ପୁରା ମସଲା। ତାପରେ ଏଥିରେ ଆମେ ଏଡ଼୍ କରିବା ଚୁଡ଼ା। ଚୁଡ଼ାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ସାଙ୍ଗେ ସାଙ୍ଗେ ଧୋଇକି ମୁଁ ପକାଇଛି, କାହିଁକିନା ଚୁଡ଼ା ବହୁତ ପତଳା ଅଛି ବା ପୁରା ଖରାପ ହେଇଯିବ ଆଗରୁ ବତୁରେଇଲେ, ସେଥିପାଇଁ। ଅଳ୍ପ ସମୟ ମସଲାକୁ ଏମିତି ମିଶାଇ ଦେବା। ତାପରେ ଏଥିରେ ଆମେ ଘୋଡ଼େଇ ଦେବା। 10 5 ମିନିଟ୍ ପାଇଁ ଘୋଡ଼େଇକି ଆକୁ ରଖିବା, ତ ମସଲାଟା ଭଲ ଭାବରେ ଜରିଯିବ। ତାପରେ ଏଥିରେ ଆମେ ଅଧା ଲେମ୍ବୁ କାଟିକିରି ସେଥିରେ ତା'ର ଲେମ୍ବୁ ରସ ଚିପୁଡ଼ି ଦେବା। ତ ଲେମ୍ବୁ ପକାଇଲେ ଆର ବାସ୍ନା ଅଲଗା ପ୍ରକାର, ଟେଷ୍ଟ ଅଲଗା ପ୍ରକାର ଆସିବ, ତ ସେଥିପାଇଁ ଏଡ଼୍ କରିଦେଲି। ତାପରେ ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେବା। ମସଲା ପୁରା ମିଶି ଯାଇଛି। ତାପରେ ଆମେ ପ୍ଲେଟ୍କୁ ଏସବୁକୁ ଏଡ଼୍ କରିବା, ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ କେତେ ବଢ଼ିଆ ଦେଖିବାକୁ, ଯେମିତି ସୁନ୍ଦର ହେଇଛି, କେହି ବି କହିବ ବିରିୟାନୀ ବନେଇଛି। ବହୁତ ସ୍ୱାଦ ହେଇଛି, ମାନେ ସ୍ୱାଦିଷ୍ଟ ହେଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆସିବି ନୂଆ ଏକ